ପ୍ରାଚୀନ ଭାରତର ଏକ ମହାବୀର ଥିଲେ ବର୍ବରିକ। ଘଟୋତ୍କଚ ପୁଅ ଓ ଭୀମଙ୍କ ନାତି। ଛୋଟବେଳୁ ଅପୂର୍ଣ୍ଣ ଶକ୍ତିର ଧାରକ ଥିଲେ। ତାଙ୍କ ମା ମୋର୍ବିଙ୍କ ପାଖରୁ ଧନୁର୍ବିଦ୍ୟା ଶିଖିଥିଲେ ଏବଂ ପରେ ଭଗବାନ ଶିବଙ୍କୁ ତୁଷ୍ଟ କରି ତିନିଟି ଦିବ୍ୟ ବାଣ ପାଇଥିଲେ, ଯାହାଦ୍ୱାରା ସେ ସମସ୍ତ ସେନାକୁ କେବଳ ତିନି ବାଣରେ ହରାଇ ପାରିଥିଲେ। ଯେବେ କୁରୁକ୍ଷେତ୍ର ଯୁଦ୍ଧ ପ୍ରସ୍ତୁତ ହେଉଥିଲା, ବର୍ବରିକ ଯୁଦ୍ଧର ଅନ୍ତ ଦେଖିବା ପାଇଁ ଚାହାଁଲେ। ତେବେ ଶ୍ରୀକୃଷ୍ଣ ବ୍ରାହ୍ମଣ ବେଶରେ ତାଙ୍କୁ ଯାଞ୍ଚ କରିବାକୁ ଆସିଲେ। ସେ ପଚାରିଲେ, "ତୁମେ କାହାଙ୍କ ପକ୍ଷ ନେବେ?" ବର୍ବରିକ କହିଲେ, "ମୁଁ ତାହା ପକ୍ଷ ନେବି ଯେଉଁମାନେ ହାରୁଛନ୍ତି।" ଏହି କଥା ଶୁଣି କୃଷ୍ଣ ବୁଝିଗଲେ, ଯଦି ବର୍ବରିକ ଯୁଦ୍ଧ କରିଲେ ଯୁଦ୍ଧ ଅସମତୁଲିତ ହେଇଯିବ। ତେଣୁ ସେ ବର୍ବରିକଙ୍କୁ ତାଙ୍କ ଶିର ଦାନ କରିବାକୁ ଅନୁରୋଧ କଲେ ଏବଂ ବର୍ବରିକ ବିନା ସଂକୋଚରେ ନିଜ ମାଥା ଦେଇଦେଲେ। ଏହି ଶିରକୁ ଏକ ଉଚ୍ଚ ଶିଲା ଉପରେ ରଖାଯାଇଥିଲା, ଯାହାଠାରୁ ସେ ସମସ୍ତ ଯୁଦ୍ଧ ଦେଖିପାରିଲେ। ଯୁଦ୍ଧ ଶେଷରେ ପାଣ୍ଡବମାନେ ବର୍ବରିକଙ୍କୁ ପଚାରିଲେ, "ଏହି ଯୁଦ୍ଧର ସତ୍ୟ ନାୟକ କିଏ?" ବର୍ବରିକ ଉତ୍ତର ଦେଲେ, "ମୁଁ ଦେଖିଛି କେବଳ ଏକ ବ୍ୟକ୍ତି ଯୁଦ୍ଧର ମୁଖ୍ୟ ଅଭିନେତା ଥିଲେ। ସେ ହେଲେ ଶ୍ରୀକୃଷ୍ଣ। ତାଙ୍କର ଯୋଗ ଛଡ଼ା ଏହି ଯୁଦ୍ଧ ଅସମ୍ଭବ ଥିଲା।" ଶେଷରେ କୃଷ୍ଣ ବର୍ବରିକଙ୍କୁ ଆଶୀର୍ବାଦ ଦେଲେ, "ତୁମେ କଳିଯୁଗରେ ମୋର ରୂପ ନେଇ ପୂଜିତ ହେବା ଖାଟୁଶ୍ୟାମ ଭାବେ।" ଆଜି ରାଜସ୍ଥାନର ଖାଟୁଶ୍ୟାମ ମନ୍ଦିରରେ ବର୍ବରିକ ଦିବ୍ୟ ରୂପରେ ଶ୍ୟାମ ବାବା ଭାବେ ପୂଜିତ ହେଉଛନ୍ତି। ତାଙ୍କ ଶ୍ରଦ୍ଧାଳୁ ଭକ୍ତମାନେ ବିଶ୍ୱାସ କରନ୍ତି, ଯେଉଁଠି ଭକ୍ତି ଅଛି, ସେଠି ଶ୍ୟାମ ଚାଲି ଆସନ୍ତି। ଏମିତି ନୂଆ ନୂଆ ଭଗବାନଙ୍କ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଦେଖିବାକୁ ଦିଅନ୍ତୁ।